ବର୍ତ୍ତମାନ ଯାହା ସୂଚନା ମିଳୁଛି ଜାଡେଜାଙ୍କଠୁ ଭଲ ଅଲରାଉଣ୍ଡର ଆଉ କେହି ନାହାନ୍ତି। ତେବେ ସୂଚନା ଅନୁସାରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ କଠିନ ପରିସ୍ଥିତିରେ 81 ରନର ଅପରାଜିତ ଇନିଂସ ଖେଳି ରବୀନ୍ଦ୍ର ଜାଡେଜା ପୁଣି ଥରେ ପ୍ରମାଣିତ କରିଛନ୍ତି। ଗୋଟିଏ ସମୟରେ ଲାଗୁଥିଲା ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 50 କିମ୍ବା 60 ରନରୁ ଅଧିକ ଅଗ୍ରଣୀ ହାସଲ କରିପାରିବ ନାହିଁ। କିନ୍ତୁ ଜାଡେଜା କେବଳ ଭାରତକୁ କଠିନ ପରିସ୍ଥିତିରୁ ବାହାର କରିନଥିଲେ ବରଂ 175 ରନର ଅଗ୍ରଣୀ ମଧ୍ୟ ଦେଇଥିଲେ। ତେବେ ରବୀନ୍ଦ୍ର ଜାଡେଜା ଗତ 5 ବର୍ଷ ମଧ୍ୟରେ ଅନେକ ଥର ଟିମ୍ ଇଣ୍ଡିଆ ପାଇଁ ଏଭଳି ସ୍ଥିତିରୁ ବାହାର କରିଛନ୍ତି। ଗତ 5 ବର୍ଷ ମଧ୍ୟରେ ଯଦି କେହି ବ୍ୟାଟିଂରେ ସବୁଠାରୁ ଅଧିକ ଉନ୍ନତି କରିଛନ୍ତି ତେବେ ସେ ହେଉଛନ୍ତି ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା 2012ରେ ଭାରତ ପାଇଁ ଟେଷ୍ଟ ପଦାର୍ପଣ କରିଥିଲେ। ସେହି ସମୟରେ ମଧ୍ୟ ଜାଡେଜାଙ୍କ ବ୍ୟାଟିଂ ଭଲ ରହିଥିଲା। ତେବେ ଜାଡେଜା 2018 ସୁଦ୍ଧା 59 ଇନିଂସରେ 31 ହାରରେ 1404 ରନ୍ କରିଛନ୍ତି। ଏହି ସମୟରେ ଜାଡେଜା 9ଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ହାସଲ କରିଥିଲେ। ଏହାପରେ ଜାଡେଜାଙ୍କ ବ୍ୟାଟିଂରେ ବଡ଼ ପରିବର୍ତ୍ତନ ଆସିଥିଲା। ଜାଡେଜା 2018ରୁ 41ଟି ଇନିଂସରେ ପ୍ରାୟ 45 ହାରରେ 1473 ରନ୍ କରିଛନ୍ତି। ଏହି ସମୟରେ ଜାଡେଜା 11ଟି ଅର୍ଦ୍ଧଶତକ ଓ 2ଟି ଶତକ ହାସଲ କରିଥିଲେ। ବ୍ୟାଟିଂ ବ୍ୟତୀତ ଜାଡେଜା ମଧ୍ୟ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଜାଡେଜା ଇଂଲଣ୍ଡ ବିପକ୍ଷ ପ୍ରଥମ ଇନିଂସରେ 3ଟି ୱିକେଟ୍ ହାସଲ କରିବାରେ ସଫଳ ହୋଇଥିଲେ। ଜାଡେଜାଙ୍କ ବୋଲିଂ ଚମତ୍କାର ଥିଲା। ସେ ଇଂଲଣ୍ଡର ଇନିଂସରେ 246 ରନରେ ସୀମିତ ରହିଥିଲା। ଏହାପରେ ଜାଡେଜା ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରି ଦିନର ଖେଳ ଶେଷ ସୁଦ୍ଧା ଭାରତର 421 ରନ୍ ସ୍କୋରରେ ପହଞ୍ଚାଇଥିଲା। ପ୍ରଥମ ଇନିଂସରେ ଭାରତ 175 ରନର ଅଗ୍ରଣୀ ହାସଲ କରିଥିବା ବେଳେ ହାତରେ 3ଟି ୱିକେଟ୍ ବାକି ରହିଛି। ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍ ଏବେ ଭାରତ ସପକ୍ଷରେ ଦେଖିବାକୁ ମିଳିଛି।